ରଖ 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 ହେଇ ପରା କଣ ଭାଇ? ହେଇବା ତମ ଟଙ୍କା ଖେଳୁଛି ତୁ ବା କହୁଥିଲୁ ତୋ ପର୍ସ ଚୋରି କରିଛି। ଆରେ ତୁ ରହ, ମୁଁ ତା ପାଖରୁ ପଇସା ନେଇକି ଆସେ। ଆରେ ପଇସା ଆଣିବୁ କଣ ସେ ଚୋରି କରିଛି ତାକୁ ଆଗେ ବଜେଇବୁ। ଏଇଠୁ ଶୁଣୁ। ଆରେ ରହ ଶୁଣି। ନା ନା ମୁଁ ଯାଉଛି ତୁ ବାଡେଇବୁ। ଆରେ ଶୁଣି, ତତେ ବାଡେଇବିନି। ଭାଇ ଇଏ କଣ ତମକୁ ଦେଖେ ଦୌଡି ପଳେଇଲା। ଆରେ ସେ ପଇସା ସବୁ କଣ କରୁଛି? 4 ଦିନ ପରେ ମୋ ପର୍ସ 500 ଟଙ୍କା ଆଣିଥିଲା, ଆଜି ବି ଆଣିଛି। କଣ କରୁଛି ସେ? ଭାଇ ମୁଁ ଜାଣିନି ସେ କଣ କରୁଛି କେଜାଣି। ଆରେ ଆରେ ତାକୁ ଛାଡିଦେଲୁ କଣ ପାଇଁ? ଧରିକି ବହି ବାଡେଇଲୁନି? ଆରେ କଣ ପାଇଁ? ଆରେ ତୋ ପର୍ସ ଚୋରି କରିଥିଲା ଟି ତାକୁ ଛାଡିଦେଲେ ତା ମୁହଁ ଟା ଅଧିକା ବଢିଯିବ। ଆରେ ମୋ ସାନ ଭାଇଟା ପଇସା ଦେଲା, ତୁ ତାକୁ ଓଲଟି ବୁଝେଇବୁ କଣ? ତାକୁ କହିବୁ ତୁ ବାଡା। ଆରେ ସେ ପିଲା ଗୁଡାକ ତାକୁ ଆମେ ସମସ୍ତେ ବୁଝେଇବା ନା ପର କଥା ଶୁଣି ତାକୁ ବାଡେଇବା? ଛାଡ ସେ କଥା, ତୁ ବ